କଟକ ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି ଆଜି ଆମେ ତୁମ ବହିରେ ଥିବା ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ବିଷୟ ସନ୍ଧିର ପ୍ରଥମ ଅଧିବେଶନକୁ ଯିବା ଅଧିବେଶନ ଆରମ୍ଭ କରିବା ପୂର୍ବରୁ କହିବି ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି ଗୁଗୁଲ ଫର୍ମରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରି କମେଣ୍ଟରେ ନିଜର ମାର୍କ ନିଶ୍ଚୟ ରଖିବେ ଏବଂ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ବଟନ କ୍ଲିକ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ସନ୍ଧି କ'ଣ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ ଆଉ ଟିକେ ସହଜରେ କହୁଛି ଆମେ ଯେତେବେଳେ ଗୋଟିଏ ଶବ୍ଦ ଲେଖୁ ପୂର୍ବପଦର ଶେଷ ଅକ୍ଷର ଓ ପରପଦର ପ୍ରଥମ ଅକ୍ଷର ଯେତେବେଳେ ଏକାଠି ମିଶି ନୂଆ ଶବ୍ଦଟିଏ ଗଠନ କରନ୍ତି ସେହି ମିଶିଯିବାକୁ ସନ୍ଧି କୁହାଯାଏ ଉଦାହରଣ ଦେଖିବା ଏବଂ ସହଜରେ ବୁଝିବା ଦେଖ ହିମଯୁକ୍ତ ଆଳୟ ପ୍ରଥମ ପଦ ହିମ ପ୍ରଥମ ପଦର ଶେଷ ଅକ୍ଷର ମ ଏବଂ ଆଳୟ ଦ୍ୱିତୀୟ ପଦର ପ୍ରଥମ ଅକ୍ଷର ଆ ମ ଆଉ ଆ ମିଶି ମା ହେଲା ତେବେ ହିମ ଯୁକ୍ତ ଆଳୟ ହିମାଳୟ ସେପରି ଦେବ ଯୁକ୍ତ ଋଷି ଦେବଶ୍ରୀ ବ୍ରହ୍ମଯୁକ୍ତ ଋଷି ବ୍ରହ୍ମଶ୍ରୀ ଏହିପରି ଦୁଇଟି ପଦ ମିଶି ଗୋଟିଏ ଶବ୍ଦର ଗଠନ ହେଲା ଏହି ମିଶିଯିବା বা দুইটি পদ মধ্যে সন্ধি হওয়া পরে নূতন শব্দটিয়ে আমা প্রথম শব্দ বা প্রথম পদর শেষরে কেউটি স্বরবর্ণ থাকে ব্যঞ্জনবর্ণ থাকে কেউটি বিসর্গ থাকে যে শব্দর শেষরে স্বরবর্ণ থাকে তাহলে স্বরা শব্দ যায়। এবং যে শব্দর শেষরে ব্যঞ্জনবর্ণ থাকে ତାହାକୁ ବ୍ୟଞ୍ଜନାନ୍ତ ଶବ୍ଦ କୁହାଯାଏ ଏବଂ ଯେଉଁ ଶବ୍ଦର ଶେଷରେ ବିସର୍ଗବର୍ଣ୍ଣ ଥାଏ ତାହାକୁ ବିସର୍ଗାନ୍ତ ଶବ୍ଦ କୁହାଯାଏ ଏହି ଉଦାହରଣକୁ ଦେଖ ପ୍ରଥମରେ ପରି ଅଛି ପରିର ଶେଷ ବର୍ଣ୍ଣ ଇ ରହିଛି ଯେଉଁଠିକି ସ୍ୱରବର୍ଣ୍ଣ ତାହାକୁ ସ୍ୱରାନ୍ତ ଶବ୍ଦ କୁହାଯାଏ ଏବଂ ଦ୍ୱିତୀୟ ଉଦାହରଣକୁ ଦେଖ ଯେଉଁଠି ପ୍ରଥମ ପଦର ଶେଷରେ ତ ଅଛି ତାହାକୁ ବ୍ୟଞ୍ଜନାନ୍ତ ଶବ୍ଦ କୁହାଯିବ ଏବଂ ତୃତୀୟ ଉଦାହରଣରେ ପ୍ରଥମ ପଦର ଶେଷରେ ବିସର୍ଗ ଅଛି ତେଣୁ ତାହାକୁ ବିସର୍ଗାନ୍ତ ଶବ୍ଦ କୁହାଯିବ ସେହି ଶବ୍ଦମାନଙ୍କୁ ନେଇ ସନ୍ଧି ତିନି ପ୍ରକାର ଭାବରେ ବାଣ୍ଟି ଦିଆଯାଇଛି ସେହି ତିନୋଟି ଯାକ ହେଲା ସ୍ୱରସନ୍ଧି ବ୍ୟଞ୍ଜନସନ୍ଧି ଏବଂ ବିସର୍ଗସନ୍ଧି ଯେତେବେଳେ ପ୍ରଥମ ପଦର ଶେଷବର୍ଣ୍ଣ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ ହୋଇଥାଏ ସେତେବେଳେ ତାହାକୁ ସ୍ୱରସନ୍ଧି କୁହାଯାଏ ଯେପରି ସିଂହ ଯୁକ୍ତ ଆସନ ସିଂହାସନ ସିଂହ ସିଂହରେ ଅଛି ଶେଷବର୍ଣ୍ଣ ଏବଂ ଆସନରେ ଆ ଅଛି ପ୍ରଥମ ବର୍ଣ୍ଣ ଦୁଇଟା ଯାକ ଯେତେବେଳେ ସନ୍ଧି ହେଲା ସିଂହାସନ ହେଲା ତ ଏହି ସନ୍ଧିକୁ ସ୍ୱରସନ୍ଧି କୁହାଯାଏ ଦୁଇଟେ ଯାକ ପଦ ମଧ୍ୟରୁ ପ୍ରଥମ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ ହୋଇଥିଲାବେଳେ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନବର୍ଣ୍ଣ ହୋଇଥାଏ ସେହି ସନ୍ଧିକୁ ଆମେ ବ୍ୟଞ୍ଜନ ସନ୍ଧି କହିବା ଯେପରି ଉତ୍ଯାପନ ପ୍ରଥମ ପଦର ଶେଷ ବର୍ଣ୍ଣ ତ ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯା ଉଦ୍ଯାପନ ଦିକ୍ ଅନ୍ତ ଦିଗ୍ର କ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଅ ହେଉଛି ସ୍ୱରବର୍ଣ୍ଣ ଦୁଇଟା ଯାକ ମିଶିକି ଦିଗନ୍ତ ଏହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ ସେପରି ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ସ୍ୱର ହେଉ କିମ୍ବା ବ୍ୟଞ୍ଜନ ହେଉ କିନ୍ତୁ ପ୍ରଥମ ପଦର ଶେଷ ବର୍ଣ୍ଣରେ ବିସର୍ଗ ଥିଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ ନିହି ଯୁକ୍ତ ଚୟ ନିଶ୍ଚୟ ଅତ ଯୁକ୍ତ ଏବଂ ସମାନ ଅତଏ ଏଥିରେ ଦ୍ୱିତୀୟ ପଦର ପ୍ରଥମରେ ସ୍ୱର ବି ଅଛି ବ୍ୟଞ୍ଜନ ବି ଅଛି କିନ୍ତୁ ପ୍ରଥମ ପଦର ଶେଷରେ ବିସର୍ଗ ଚିହ୍ନ ରହିଛି ତେଣୁ ଏହାକୁ ବିସର୍ଗ ସନ୍ଧି କହିବା ଏହି ତିନୋଟି ଯାକ ସନ୍ଧି ବିଷୟରେ ଆମେ ଆଗକୁ ଗୋଟିଏ ଗୋଟିଏ ପଢ଼ିବା ତେବେ ଆଜି ଦେଖିବା ସ୍ୱରସନ୍ଧି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ যা মু আগু কহিলি আচ্ছা তুমি মানে কহিল দেখি আম ও ভাষার স্বরবর্ণ কতোটি অর্ষ দীর্ঘই হর্ষ দীঘ এইপরি আপ ও ভাষার এগারোটি স্বরবর্ণ রয়েছে সেমধ্য আ দীর্ঘই দীর্ঘৌ এ ও অ ସ୍ୱରବର୍ଣ୍ଣ ଗୁଡ଼ିକ ଦୁଇଟି ସ୍ୱରର ମିଳନରୁ ଗଠିତ ହୋଇଛି ତାହା କିପରି ସନ୍ଧି ହୋଇଛି ଆମେ ଉଦାହରଣ ସହିତ ଗୋଟିଏ ଗୋଟି କରି ଆଲୋଚନା କରିବା ଦେଖ ମୁଁ ଏଠି ତୁମମାନଙ୍କୁ ସୂତ୍ର ଅନୁସାରେ କହିଦେବି ଅ ଯୁକ୍ତ ଆ ଅଶା ହେଉ ବା ଆକୁ ଅ ସହିତ ମିଶା ହେଉ ତାହା ଆ ହୋଇଥାଏ ବା ଆର ମାତ୍ରା ହୋଇଥାଏ ସେ ବିଷୟରେ ଆମେ କିଛି ଉଦାହରଣ ଦେଖିବା ଏଇଠି ମୁଁ ଚାରୋଟି ଯାକର ଉଦାହରଣ ଦେଇଛି ଦେଖ ପ୍ରତି ପ୍ରଥମ ପଦର ଶେଷ ଅକ୍ଷର ଅ କିମ୍ବା ଆ ରହିଛି ଏବଂ ଦ୍ୱିତୀୟ ପଦର ପ୍ରଥମ ଅକ୍ଷର ଅ କିମ୍ବା ଆ ରହିଛି ତାହା ଯେତେବେଳେ ଶବ୍ଦ ସୃଷ୍ଟି ହୋଇଛି

ସବୁତକ ଦୀର୍ଘ ହେବ ଯେତେବେଳେ ଦୁଇଟି ଯାକ ପଦ ମିଶିଯିବ ତାହା ଦୀର୍ଘଇ ମାତ୍ରାରେ ପରିବର୍ତ୍ତନ ହୋଇଯିବ ଉଦାହରଣ ବି ଦେଖିନେବା ଦେଖ ଏହି ଉଦାହରଣକୁ ମୁନିଯୁକ୍ତ ଇନ୍ଦ୍ର ପ୍ରଥମ ପଦରେ ହର୍ଷୋଇ ଦ୍ୱିତୀୟ ପଦରେ ମଧ୍ୟ ହର୍ଷୋଇ କିନ୍ତୁ ଯେତେବେଳେ ମୁନିନ୍ଦ୍ର ଲେଖାଗଲା ତାହା ଦୀର୍ଘ ହୋଇଗଲା ସେହିପରି ଚାରୋଟିଯାକ ଉଦାହରଣକୁ ଦେଖ ଏବଂ ନିଜ ଖାତାରେ ଲେଖିନିଅ ତାପରେ ଦୀର୍ଘକୁ ଦେଖ ଦ୍ରୀଘ ମଧ୍ୟ ସୌରବର୍ଣ୍ଣ ଦୁଇଟିର ମିଶ୍ରଣରୁ ଗଠିତ ହୋଇଛି ଦୁଇଟା ହର୍ଷଉ ବା ହର୍ଷଉ ଦ୍ରୀଘଉ ଦୀର୍ଘ ହର୍ଷଉ ଦୁଇଟି ଦିଘଉ ଏହିପରି ଭାବରେ ଦ୍ରୀଘଉ ହୋଇଛି ଯେତେବେଳେ ଦୁଇଟି ପଦ ମିଶିବ ବା ସନ୍ଧି ହେବ ତାହା ଦୀର୍ଘ ମାତ୍ରାରେ ପରିବର୍ତ୍ତନ ହୋଇଯିବ ଆମେ ଉଦାହରଣ ବି ଦେଖିବା ଦେଖ ଏଠାରେ ପ୍ରଥମ ପଦରେ ହର୍ଷଉ ରହିଛି ବା ଦିଘଉ ରହିଛି ଦ୍ୱିତୀୟ ପଦରେ ମଧ୍ୟ ସେହି ହର୍ଷଉ କିମ୍ବା ଦିଘଉ କିନ୍ତୁ ଯେତେବେଳେ ଦୁଇଟିଯାକ ପଦ ସନ୍ଧି ହେଲା ତାହା ନୂତନ ଶବ୍ଦରେ ଦୀର୍ଘର ମାତ୍ରା ବ୍ୟବହାର କରାଗଲା ଏବେ ଆମେ କ'ଣ ଦେଖିବା ଏବେ ଦେଖିବା ଏ ଏ କିପରି ସନ୍ଧି ହେଉଛି ମୁଁ ଆଗରୁ କହିଛି ଆ ଦୀର୍ଘଇ ଦୀର୍ଘ ଏ ଐ ଏସବୁ ଦୁଇଟି ସ୍ୱରବର୍ଣ୍ଣର ଗଠିତ ହୋଇଛି ଦେଖ ଅ ଏବଂ ଆ ଯେତେବେଳେ ହର୍ଷୋଇ କିମ୍ବା ଦୀର୍ଘଇ ସହିତ ସନ୍ଧି ହୁଏ তাহে পৰিৱৰ্তন হৈ যায় যেতিবাৰে নোৱাৰ শব্দটি গঠন কৰা যায় তাহ্ৰা ভাৱেৰে আমি ব্যৱহাৰ কৰি থওঁ উদাহৰণ বি দেখিবা দেখ নৰ যুক্ত ইন্দ্ৰ এঠাৰে প্ৰথম পদৰ শেষ বৰ্ণ অ দ্বিতীয় পদৰ প্ৰথম বৰ্ণ হৰ্শী দুইটি যাক মিছি নৰেন্দ্ৰ এৰ মাত্ৰা হৈগলা ସେହିପରି ଅନ୍ୟ ଉଦାହରଣ ଗୁଡ଼ିକ ମଧ୍ୟ ଅ କିମ୍ବା ଆ ସହିତ ହର୍ଷଇ କିମ୍ବା ଦୀର୍ଘର ସନ୍ଧି ହୋଇଛି ଏବେ ଆମେ କେଉଁ ଅକ୍ଷର ଗଢ଼ିବା ଐ କିପରି ଦୁଇଟି ଅକ୍ଷରର ସନ୍ଧିରୁ ତିଆରି ହୋଇଛି ଅ କିମ୍ବା ଆ ଯେତେବେଳେ ଏ କିମ୍ବା ଐରେ ମିଶିଯାଏ ତାହା ଐ ହୋଇଥାଏ ତେବେ କିଛି ଉଦାହରଣ ବି ଦେଖିବା ଦେଖ ଏଠାରେ ଦୁଇଟି ପଦ ମିଶି କିପରି ନୂଆ ଏକ ପଦର ଗଠନ କରାଗଲା ଏବଂ ସେଥିରେ କିପରି ଐର ମାତ୍ରା ବ୍ୟବହାର କରାଗଲା ଜନ୍ନ ଏକ ପ୍ରଥମ ପଦରେ ଅ ଦ୍ୱିତୀୟ ପଦ ଏ ନ ରେ ଅଇକାର ମାତ୍ରା ହୋଇଗଲା ସେହିପରି ଅନ୍ୟ ଉଦାହରଣକୁ ଲେଖ ଏବେ ଆମେ କ'ଣ ଗଢ଼ିବା ଓ ଅ କିମ୍ବା ଆର ସନ୍ଧିରୁ ଓର ଗଠନ କରାଯାଇଛି ତେବେ ଦୁଇଟି ପଦ ଯେତେବେଳେ ମିଶିଯାଏ ସେତେବେଳେ ଏହା ଓର ମାତ୍ରା ଭାବରେ ଆମେ ତାକୁ ବ୍ୟବହାର କରିଥାଉ ଉଦାହରଣ ଗୁଡ଼ିକ ହେଲା ହିତ ଉପଦେଶ ଏକନବିଂଶ ଗଙ୍ଗୋଦକ ମହର୍ମି ଇଏ ତ ମୁଁ ଏଠି ଉଦାହରଣ ଦେଲି ତୁମେମାନେ ମଧ୍ୟ କିଛି ଉଦାହରଣ କରି କମେଣ୍ଟ ବକ୍ସରେ ରଖିପାରିବ ତାପରେ ଆସିଲା ଓ ଅ କିମ୍ବା ଆ ଓ ସହିତ କିମ୍ବା ଔ ସହିତ ଯେତେବେଳେ ସନ୍ଧି ହୁଏ ତାହା ଔ ଆସେ କିଛି ଉଦାହରଣ ଦେଖିଲେ ତୁମେ ଜାଣିପାରିବ ଦେଖ ଜଳ ଯୁକ୍ତ ଓକା ଜୌଳକା ଏଠାରେ ଅ ଆଉ ଓ ମିଶି ଔାର ହୋଇଗଲା ବନଯୁକ୍ତ ଔଷଧି ବନ ଔଷଧି ଏଠାରେ ମଧ୍ୟ ଅ ଓ ମିଶିକି ଔ ହେଲା ସେପରି ମହଘ ମୋହଦାର୍ଯ୍ୟ ଇତ୍ୟାଦି ଆଉ ଗୋଟିଏ ସ୍ୱରବର୍ଣ୍ଣ ରହିଲା ରୁ ଅ ସହିତ ରୁ ମିଶିଲା ପରେ ରେପ୍ ହୋଇଯାଏ ଆ ସହିତ ମଧ୍ୟ ରୁ ମିଶିଲା ପରେ ରେପ୍ ହୁଏ ଯେପରି ସପ୍ତ ଋଷି ସପ୍ତର୍ଷି ରାଜା ଯୁକ୍ତ ଋଷି ରାଜଶ୍ରୀ ଆଉ କିଛି ସ୍ୱରର ମିଶ୍ରଣରୁ ବ୍ୟଞ୍ଜନ ବର୍ଣ୍ଣର ସୃଷ୍ଟି ହୋଇଥାଏ ଯେପରି ଇ ସହିତ ଅମିଶିଲେ ୟ ହୋଇଥାଏ ଦୀର୍ଘ ସହିତ ଅମିଶିଲେ ୟ ହୋଇଥାଏ ଯେପରି ଉଦାହରଣ ଦେଲି ଭୂମିଯୁକ୍ତ ଅଧିକାରୀ ଭୂମି ଅଧକାରୀ ସୂଚିଯୁକ୍ତ ଅଗ୍ର ସୂଚି ଇ ସହିତ ଯେତେବେଳେ ଉ ମିଶିଯାଏ ୟୁ ହୋଇଯାଇଥାଏ ସେଥିରୁ ନ୍ୟୁନ ହେବ ଇ ସହିତ ଯେତେବେଳେ ଆ ମିଶେ ସେପରି ୟା ହୁଏ ଯେପରି ପ୍ରତ୍ୟାଶା ସେପରି ଇ ସହିତ ଏ ମିଶିଲେ ୟେ ହେବ ପ୍ରତ୍ୟେକ ସେହିପରି ଏହି ତିନୋଟି ଯାକର ସନ୍ଧି ତୁମେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ ସେହିପରି ଆଉ ଗୋଟିଏ ବ୍ୟଞ୍ଜନ ରହିଲା ୱ ଉୁକ୍ତ ଅ ମିଶିଲେ ୱ ହେବ ସେହି ଉରେ ଆ ମିଶିଲେ ୱା ଉରେ ଇ ମିଶିଲେ ଉଇ ଉରେ ଏ ମିଶିଲେ ୱେ ତାପରେ ଇଏ ଏକ ଉଦାହରଣ ଦେଖ ଏ ସହିତ ଅର ସନ୍ଧି ହୋଇ ଅୟ ହୋଇଛି ଅଇ ସହିତ ଅର ସନ୍ଧି ହୋଇ ଆୟ ହୋଇଛି ଯେପରି উদাহরণ নে নেযুক্ত অন্য নয় নয় যুক্ত অক নায়ক এবার রহিলা উ সহ অমিশিলে অব হব ও সহ আবু হব সেপরি কিছু উদাহরণ ভো যুক্ত অন ভবন যুক্ত অন পবন ভৌযুক্ত উক ভাবুক ଏତେ ସବୁ ସ୍ୱର ସନ୍ଧିର ସୂତ୍ର ନିୟମରୁ ଅଲଗା କେତେକ ବ୍ୟତିକ୍ରମ ମଧ୍ୟ ଦେଖାଯାଇଥାଏ ଏହି ବ୍ୟତିକ୍ରମ ଗୁଡ଼ିକୁ ନିପାନ୍ତନ ବୋଲି କୁହାଯାଏ ଯେପରି ସାରଯୁକ୍ତ ଅଙ୍ଗ ଏଠି ଅମ ମିଶି ଆ ହୋଇଥାନ୍ତା କିନ୍ତୁ ସାର ଅଙ୍ଗ ହେଲା ବାରଯୁକ୍ତ ଅଣ ବାରଣା ହେଇଥାନ୍ତା ତ ବାରଣା ହେଲା ସେପରି ଜଣଯୁକ୍ତ ଏକ ଜଣକ ଗୋଯୁକ୍ତ ଅକ୍ଷ ଗବାକ୍ଷ ଗୋ ଅ ମିଶିକି ଗବକ୍ଷ ହୋଇଥାନ୍ତା କିନ୍ତୁ ଗବାକ୍ଷ ହେଲା ଆମ ଭାଷାରେ ଏହିପରି କିଛି ବ୍ୟତିକ୍ରମ ମଧ୍ୟ ରହିଛି ଏଇଠି ସ୍ୱରସନ୍ଧି ବି ସରିଯାଇଛି ଆଶା ମୋ ପଢ଼ା ତୁମମାନଙ୍କୁ ଛୁଇଁ ପାରୁଥିବ ଯଦି ଛୁଇଁ ପାରୁଥିବ ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ରଖିବ ମୁଁ ପୁଣି ଆସନ୍ତା ସେସନରେ नहीं आसबि व्यंजन सन्धि ओ तर अनेक उदाहरण तेणु वीडियो को मिस कर जीवनी पुणी देखा आसंता अधिवेशन रे धन्यवाद